କରୋନା କାଳରେ ସାମ୍ନାକୁ ଆସିଛି ବୁକୁ ଫଟା କାହାଣୀ। ଶୁଣିଲେ ରୋକି ପାରିବେନି ନିଜ ଆଖିର ଲୁହକୁ। କୋଳରେ କୁନି କୁନି ପିଲା, ଘରେ ବୃଦ୍ଧ ବାପା ମା ଆଉ ସ୍ତ୍ରୀ, ପରିବାରର ଭାତହାଣ୍ଡି କହିଲେ ରୋଜଗାରିଆ ଦୁଇ ପୁଅ, କିନ୍ତୁ କଞ୍ଚା ବୟସରେ ଦୁଇ ଭାଇଙ୍କୁ ଡାକିନେଲା କରୋନା। ମୃତ ଦୁଇ ଭାଇଙ୍କ ପତ୍ନୀ ଏବଂ କୁନି ପିଲାମାନେ କାହା ସାହାରାରେ ଏବେ ବଞ୍ଚିବେ? ମାତ୍ର 14 ଦିନ ଭିତରେ ସୁନା ସଂସାର ଚୁର୍ମାର ହୋଇଗଲା। ଦୁଇ ଦୁଇଟି ରୋଜଗାରିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ଏହି ହୃଦୟ ବିଦାରକ ଘଟଣା ସମ୍ପର୍କରେ ଶୁଣିବା ପରେ ସମସ୍ତଙ୍କ ଆଖିରେ ଲୁହ, କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି। ତଥାପି ଚିପୁଡ଼ି ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ମୋ ଛୁଆ ଗୋଟେ ଝିଅ ମୋର 14 ବର୍ଷର, ତା ଦେହ ବି ତ ଖରାପ ଅଛି, ମୁଁ ଏବେ କ'ଣ କରିବି ମୁଁ ବି ଜାଣିପାରୁନି। ଦିଅରର ଦୁଇଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। ପୁଅ ହେଉଛି 1.5 ବର୍ଷର, 2.5 ବର୍ଷର, ଝିଅ ହେଉଛି 2 ମାସର। ସେମାନଙ୍କୁ ନେଇକି କୁଆଡ଼େ ଯିବୁ, କ'ଣ କରିବୁ? ଗୋଟିଏ ପରିବାରରେ 3 ଭାଇ। ବଡ଼ ଭାଇ କରୋନା ସଂକ୍ରମିତ ହେବା ପରେ ମଝିଆ ଏବଂ ସାନ ଭାଇ ତାଙ୍କର ଦେଖାଶୁଣା କରୁଥିଲେ। ଗତ ଏପ୍ରିଲ 27 ତାରିଖରେ ବଡ଼ ଭାଇ ସଞ୍ଜୀବ ନାୟକଙ୍କ ମୃତ୍ୟୁ ଘଟିଥିଲା। ବଡ଼ ଭାଇଙ୍କ ମୃତ୍ୟୁର ମାତ୍ର ଦିନ କେଇଟା ପରେ ସାନ ଭାଇ ସୁନୀଲ ନାୟକ ମଧ୍ୟ କରୋନାରେ ପ୍ରାଣ ହରାଇଥିଲେ। ମାତ୍ର ଦିନ କେଇଟା ଭିତରେ ଗୋଟିଏ ପରିବାରରୁ 2ଟି ମୁଣ୍ଡ ନେଇଗଲା କରୋନା। ଘରର 2ଟି ଭେଣ୍ଡିଆ ପୁଅ ଯିବା ପରେ ପରିବାର ଲୋକେ ବିଚଳିତ ହୋଇପଡ଼ିଛନ୍ତି। ମୃତ ଦୁଇ ଭାଇଙ୍କ ପତ୍ନୀ ଏବେ କୋଳରେ ଛୋଟ ଛୋଟ ପିଲାଙ୍କୁ ଧରି ଆଶ୍ରୟ ଖୋଜୁଛନ୍ତି। 7 ତାରିଖ ଦିନ ରାତିରେ ଆମେ ଯାଇଥିଲୁ, ସେ କହିଲା ମାଆକୁ ଟିକେ ଦେଖିବି ବୋଲି କହିଲା, କାହିଁକିନା ସେ ଜାଣିଦେଲାଣି ଅଟୋମେଟିକ୍ ବୋଲେ ପୁରା ଏତେ ପୁରା ଦୁର୍ବଳ ହୋଇଯାଇଥିଲା। ତାକୁ ଖାଦ୍ୟ ଫାଦ୍ୟ କିଛି ଦେଉନଥିଲେ, ପୁରା ବେଶୀ ଛାତି ଯନ୍ତ୍ରଣା, ପେଟ ବଥା, ଏସବୁ ଝାଡ଼ା ଫାଡ଼ା ହେଇକି ପୁରା ଇଏ ହେଇଯାଉଥିଲା, ଏତେ ବଳ ଥିବା ପିଲା। ତାପରେ ଲାଷ୍ଟକୁ ଖାଇବାକୁ ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି ବୋଲିକି ବେଶୀ ପ୍ରେସର କଲେ। ସେମିତି ପରିସ୍ଥିତିରେ କ'ଣ କରିବୁ? ରାତି 9-10 ତାରିଖ ଦିନ 9 ତାରିଖ ଦିନ ମାଆକୁ ଟିକେ ଦେଖିବି ବୋଲେ ଆମେ ବାଧ୍ୟ କଲୁ ଯେ ଆପଣଙ୍କର ପିପି କିଟ୍ ଯେଉଁ ଅଛି ସେ କିଟ୍ଟା ପିନ୍ଧେଇକି ହେଲେ ଅନ୍ତତଃ ଆଇସିୟୁ ବେଡ଼୍ରେ ତ ପିଲା ପଡ଼ିକି ରହିଛି, ଦୂରରୁ ହେଲେ ଅନ୍ତତଃ ଦେଖେଇ ଦିଅନ୍ତୁ ଟିକେ। କିନ୍ତୁ ମନା କଲେ, ହଉ ବୋଲି ଖାଲି ମୋବାଇଲ୍ରେ ଫଟୋ ଉଠେଇକି ତାକୁ ଛାଡ଼ିଦେଲୁ, ପଳେଇ ଆସିଲୁ ଆମେ ପାଳଖଣ୍ଡରୁ। ତାପରେ 9 ତାରିଖ ଦିନ ରାତି 10ଟା ବେଳକୁ ଆମକୁ ଘରେ ବସିଛୁ, ଭଗବାନଙ୍କୁ ଡାକୁଛୁ ଆମେ। ସେ ଟାଇମ୍ରେ ଆସିକି ଫୋନ୍ ଆସିଲା, ଆପଣଙ୍କର ପେସେଣ୍ଟ ବେଶୀ ସିରିୟସ୍ କଣ୍ଡିସନ୍ରେ ଅଛି, ଆଜି ରାତି ଭିତରେ ବି କ'ଣ ଯିଏ ହେଲେ ହେଇପାରେ ବୋଲି କହିଦେଲେ। କହିଲା ପରେ ତାପରେ ଆମେ ରାତି ଯାକ ବସିକି ଭଗବାନଙ୍କୁ ଡାକିଲା ଭିତରେ ଘଣ୍ଟେ ଅଧରେ ଆମକୁ ଫୋନ୍ ଆସିଲା, ନାଇଁ ଆପଣଙ୍କ ପିଲା ଡେଥ୍ ହେଇଗଲା ବୋଲିକି। ତାପରେ ତାର ବାସି ଦିନ ଆମକୁ ଡକେଇଲେ, ଆମେ ଡକେଇଲା ପରେ ସେଠି ଇଏ କଲେ, ତାପରେ ସେ ପିଲାକୁ ଆମେ ତାପରେ ଆମେ ସରକାର ବୋଲେ ଯାହା ଗାଇଡ଼ଲାଇନ୍ ହିସାବରେ ଆଣିକି ତାପରେ ସେ ଯେତେବେଳେ ସେ ବଡ଼ିଟାକୁ ଦେଖେଇଲାକୁ ନାକ ବାଟେ ପାଟି ବାଟେ ପୁରା ବ୍ଲିଡ଼ିଙ୍ଗ ଉପରେ ବ୍ଲିଡ଼ିଙ୍ଗ ପୁରା ଘଣ୍ଟେ ରାତି ଘଣ୍ଟେ ଅଧରେ ମରିଲା, ସକାଳୁ ଘଣ୍ଟେ ବେଳକୁ ଆମକୁ ଶବ ଦେଲେ ପାଟି ବାଟେ ପୁରା ବ୍ଲିଡ଼ିଙ୍ଗ ହେଉଥିଲା, ମୁହଁ ଦେଖେଇଲେ ଯେତେବେଳକୁ ପୁରା କଞ୍ଚା ବ୍ଲଡ଼ ବାହାରୁଥିଲା, ପାଟି ବାଟେ ନାକ ବାଟେ ପୁରା ଗଦା ଗଦା ହେଇଥିଲା। ଘରର ଦୁଇ ପୁଅ ଚାଲିଯିବା ପରେ କେବଳ ଅଛନ୍ତି ମଝିଆ ଭାଇ। ଏତେ ବଡ଼ ପରିବାରର ବୋଝ ଏକା କିପରି ଉଠାଇବେ ଏବେ ତାହାକୁ ନେଇ ଚିନ୍ତା ପଡ଼ିଛି। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।